ଚାଷୀଙ୍କ ପେଟରେ ଇମ୍ଫାଲ ଲାତ ମାରିଛି, ସାଂଘାତିକ ଚାଲ ଖେଳୁଛି ଇମ୍ଫା। ଚାଷୀଙ୍କ ପେଟରେ ଲାତ ମାରି ମାଲାମାଲ ହେଉଛନ୍ତି ଇମ୍ଫା। ଚାଷୀଙ୍କ ପରିବାର ମୋହରେ ଦାନା ନାହିଁ, କିନ୍ତୁ ମୁନାଫା କମାଉଛି ଇମ୍ଫା। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ ଆସିଛି। କାରଖାନାରୁ ନିର୍ଗତ ଧୂଆଁ ଚାଷୀଙ୍କ ପାଇଁ କାଳ ସାଜିଛି, ଫସଲ ଉଜାଡ଼ି ଦେଉଛି କାରଖାନାର କଳା ଡଷ୍ଟ। ଡଷ୍ଟ ଯୋଗୁଁ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ବି ଫଳ ଶୂନ। ସୁନାର ଫସଲ ହରାଇ ଚିନ୍ତାରେ ଚାଷୀ, ଲୋକଙ୍କ ଦୁଃଖ ଶୁଣିବା ବଦଳରେ ନାଲି ଆଖି ଦେଖାଉଛି ଇମ୍ଫା କମ୍ପାନୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ସ୍ଥିତ ଇମ୍ଫା କାରଖାନାର ଡଷ୍ଟ ଚାଷ ଜମି ପାଇଁ କାଳ ସାଜିଛି। କେମିକାଲ ମିଶ୍ରିତ ଡଷ୍ଟ କାରଖାନା ଚିମିନିରୁ ବାହାରି ସିଧାସଳଖ ଚାଷ ଜମିରେ ପଡ଼ୁଛି, ଫଳରେ ଫସଲ ନଷ୍ଟ ହେଉଛି। ବର୍ଷ ବର୍ଷ ଧରି ଇମ୍ଫା ଦାଉରେ ଫସଲ ନଷ୍ଟ ହେଉଛି। ଏଭଳି ସ୍ଥିତି ଉପୁଜିଛି ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା କାରଖାନା ନିକଟରେ ଥିବା ବୁରୁଜୁଗୁଡ଼ା ଗାଁରେ। କାରଖାନା ନିକଟରେ ରହିଛି ବୁରୁଜୁଗୁଡ଼ା ଗାଁ। ଏ ଲୋକମାନେ ଏଠି ଚାଷ କରନ୍ତି। କାରଖାନାରୁ ଯେଉଁ ଧୂଆଁ ବାହାରୁଛି ସେଥିରୁ ଡଷ୍ଟ ବାହାରି ଚାଷ ଜମିରେ ସିଧାସଳଖ ଆସି ପଡ଼ୁଛି। କଳା କଳା ରଙ୍ଗର ଡଷ୍ଟଗୁଡ଼ିକ ପଡ଼ିବା ଯୋଗୁଁ ଚାଷ ଜମି ପ୍ରଭାବିତ ହେଉଛି। ଜମିରେ ଯେତେ ପ୍ରକାର ସାର ଏବଂ ଖତ ପ୍ରୟୋଗ କଲେ ମଧ୍ୟ ଆଖିଦୃଶ୍ୟ ଉତ୍ପାଦନ ହେଉନାହିଁ। ଦିନକୁ ଦିନ ଜମିର ଉତ୍ପାଦନ କମିବା ସହ ଜଳଧାରଣ କ୍ଷମତା ମଧ୍ୟ କମିବାରେ ଲାଗିଛି। ଏଥିସହ ମାଟିର ଉର୍ବରତା କମି ପୂର୍ବରୁ ବିନା ସାରରେ ଯେତିକି ଫସଲ ଉତ୍ପାଦନ ହେଉଥିଲା ବର୍ତ୍ତମାନ ସାର ପ୍ରୟୋଗ କଲେ ମଧ୍ୟ ସେତିକି ଉତ୍ପାଦନ ହେଉନାହିଁ। ବର୍ତ୍ତମାନ ଜମିରେ ପାଣି ଥିବା ଯୋଗୁଁ ଡଷ୍ଟ ନଜରକୁ ଆସୁନଥିବା ବେଳେ ପାଣି କମିଲେ ଅଙ୍ଗାର ଗୁଣ୍ଡ ଭଳି ଡଷ୍ଟ ପ୍ରସ୍ତର ଜମିରେ ନଜରକୁ ଆସିବ ବୋଲି ଚାଷୀମାନେ କହିଛନ୍ତି। କମ୍ପାନୀ ହେଇକି ଦୀର୍ଘ ବର୍ଷ ହେଲାଣି, ଆଉ କମ୍ପାନୀ ହେଲା ପରେ କମ୍ପାନୀର ଯେଉଁ ଡଷ୍ଟ ପଡ଼ୁଛି, ଡଷ୍ଟ ପଡ଼ିକି ଜମିରେ ଫସଲ ବି ଭଲ ହେଉନାହିଁ। ବର୍ତ୍ତମାନ ଆମେ ଯେତେବେଳେ ଚାଷ କରୁଛୁ ଆଜ୍ଞା, ଆଗ ପରି ଆଉ ଜମିରେ ସେ ଫସଲ ମିଳୁନାହିଁ ଆଜ୍ଞା, କହୁନାହାନ୍ତି। ଇମ୍ଫା କମ୍ପାନୀକୁ ଏ ସମ୍ବନ୍ଧୀୟ ନେଇକି ବାରମ୍ବାର ଆମେ ଜଣାଇଲା ପରେ ବି ଲିଖିତ ଆକାରରେ ଜଣାଇଲା ପରେ ବି ସେ ଜମା ଶୁଣୁନାହିଁ, କୌଣସି କିଛି ଆକ୍ସନ୍ ବି ନେଉନାହିଁ। ତ ଆଗାମୀ ଦିନରେ ନିଶ୍ଚୟ ଆମେ ଚାଷୀ ଭାଇ ସବୁ ମିଶିକି କମ୍ପାନୀକୁ ଘେର କରିବୁ ଆଜ୍ଞା। ବୁର୍ଜୁଗୁଡ଼ା ତ ସେ ଇମ୍ଫା ପାଖରେ ଅଛି ଆଜ୍ଞା, ସେ ଇମ୍ଫାର ଯେତିକି ମାନେ ଇଏ ଯାକ ଡଷ୍ଟ ଯାକ ପଡ଼ୁଛି, ଯେତିକି ଉତ୍ପାଦନ ହେବା କଥା ସେଇଟା ବି ହେଉନାହିଁ। ଡଷ୍ଟ ଦ୍ୱାରା ସବୁ ଇଏ ଯାଉଛନ୍ତି, ସବୁ ଚାଳେ ବି ହେଉନାହିଁ ଜମି ଯାକ। ସେ ଜମି ହେଲେ କମ୍ପାନୀ ପାଖରେ ଅଛି, ତା ସହ ଫ୍ୟାକ୍ଟ୍ରିରେ ଡଷ୍ଟ ପଡ଼ୁଛି, ଆଉ ପାଣି ଅସୁବିଧା ହେଉଛି ଆଜ୍ଞା, ଟିକେ କିଛି ନାହିଁ ଆପଣଙ୍କର ଗାଁରେ ବୁର୍ଜୁଗୁଡ଼ାରେ। ଏତିକି ଆଗ ତ ଆଉ ଲିଫ୍ଟ ପାଣି ତ ହେଉଛି ଆଗରେ, ତ ଡଷ୍ଟ ଯାକ ପଡ଼ୁଛନ୍ତି, କମ୍ପାନୀ ଫ୍ୟାକ୍ଟ୍ରି ଡଷ୍ଟ ପଡ଼ୁଛି, ଇମ୍ଫା କମ୍ପାନୀର ଡଷ୍ଟ ଯାକ ପଡ଼ୁଛି, କିଛି ହେଉନାହାନ୍ତି। ସମ୍ପର୍କରେ ମୁଁ ଆମର ଯିଏ ଜିଲ୍ଲା ଆମର ବ୍ଲକର କୃଷି ଅଧିକାରୀ ଅଛି, ତାଙ୍କ ସହିତ ପରାମର୍ଶ କରିବି ଏବଂ ତାଙ୍କୁ ପଠାଇବି ସେ ସ୍ପଟକୁ, ସେ ଲୋକମାନଙ୍କ ସହିତ କଥା ହେବେ, ତାପରେ ଯାହା ପଦକ୍ଷେପ ନିଆଯିବ ଡିଷ୍ଟ୍ରିକ୍ଟ ଆମର ଯିଏ ଆଡମିନିଷ୍ଟ୍ରେସନ୍ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ନେକ୍ସଟ ପଦକ୍ଷେପ କ'ଣ ନିଆଯିବ ସେ ତାର ବ୍ୟବସ୍ଥା କରିବା। ଚାଷୀଙ୍କ ପେଟରେ ଇମ୍ଫା ଲାତ ମାରୁଛି। ଗତକାଲି ଆମେ ଏ ଖବର ମଧ୍ୟ ପ୍ରସାରଣ କରିଥିଲୁ, ଇମ୍ଫା କିଭଳି ଭାବେ ଅବସରପ୍ରାପ୍ତ କର୍ମଚାରୀଙ୍କର ପ୍ରାପ୍ୟ ଦେଉନାହିଁ, ନିଜ ପକେଟ୍ରେ ପୁରେଇ ଦେଇଛି, ଯାହାକୁ ନେଇ ସେଠି ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବଂ ଏ ହେଉଛି ଦେଉନାହିଁ କମ୍ପାନୀର ଯେଉଁ କଳା